ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସ୍ତରୀୟ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ଅବସରରେ ବୃକ୍ଷରୋପଣ ହୋଇଯାଇଛି। ଏହି ବନ ମହୋତ୍ସବରେ ସପ୍ତାହ ପାଳନ ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଲେ ଯେ ପୃଥିବୀରେ ବଞ୍ଚିବା ନିମନ୍ତେ ଜଙ୍ଗଲ ନିହାତି ଆବଶ୍ୟକ ଏବଂ ଯେତେ ବି ବିପର୍ଯ୍ୟୟ ସୃଷ୍ଟି ହେଉଛି କେବଳ ପରିବେଶ ଜନିତ ସମସ୍ୟା ପାଇଁ, ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଜଳ ଜମି ଜଙ୍ଗଲ ସୁରକ୍ଷା କରିବା ପ୍ରାକୃତିକ ବିପର୍ଯ୍ୟୟର କାରଣ ଏବଂ ମୁକାବିଲା ତଥା ଆଜିର ଦିନରେ ବୃକ୍ଷରୋପଣର ଏବଂ ବନୀକରଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ମୋଗର ଧନୁଜ ରାଉସା ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗରୁଡ଼କୁଡ଼ା ସ୍ଥିତ ଅନ୍ଧ ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତ ପୂଜାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଡାବୁଗାଁ ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ରାଉସା, ଡାବୁଗାଁ ବନାଞ୍ଚଳ ଅଧିକାରୀ ସିତୁରଞ୍ଜନ ଗମାଙ୍ଗ, ଜୋଟାପାଲ ଫରେଷ୍ଟର ରାମଚନ୍ଦ୍ର ଜାନୀ, ଡାବୁଗାଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ, ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ବନ ବିଭାଗର କର୍ମଚାରୀମାନେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏମ୍ ଆପାର, ଜି ସାଇରାଜୁ, ଏମ୍ ବୁଲୁରା, ମଳୟ ବିଶୋଇ, ବିଜୟ ବେହେରା ପ୍ରମୁଖ, ଅନ୍ଧ ଆଶ୍ରମର ଶିକ୍ଷକ ଏବଂ କର୍ମଚାରୀମାନେ, ସାମ୍ବାଦିକ ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। 71ତମ ବନ ମହୋତ୍ସବ ଉପଲକ୍ଷେ ଆୟୋଜିତ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ବ୍ଲାଇଣ୍ଡ ସ୍କୁଲ ଗରୁଡ଼ଗୁଡ଼ା ଠାରେ ଏଠାରେ ଆମେ ଆଜି ଆୟୋଜନ କରାଯାଇଛି। ଏ ବର୍ଷ ପାଖାପାଖି 12 ଲକ୍ଷ ଚାରା ଆମ ନବରଙ୍ଗପୁର ଜିଲ୍ଲା ପାଇଁ ରୋପଣ କରାଯିବାର ପ୍ରୋଗ୍ରାମ ଅଛି। ତେଣୁ ଗଛ ହିଁ ଆମର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗଛ ନ ଲଗେଇବା ଆମର ଅମ୍ଳଜାନ ଆମେ ପାଇବା ନାହିଁ ଏବଂ ସବୁ ପ୍ରକାର ଅସୁବିଧା ହୁଏ। ତେଣୁ ଗଛ ଯେତେ ପରିମାଣରେ ଲଗେଇବା ସେତେ ଭଲ। ତେଣୁ ଏଇ ଆଜିର ଦିନରେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଗଛ ଲଗେଇବା ଏବଂ ଆମେ ବଞ୍ଚିବା, ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିମ୍।